এইଟା ହେଉଛି ରାସନା ଗଛ। ଓଡ଼ିଶାରେ ଏହାକୁ ରାସନା ବୋଲି କୁହାଯାଏ। ଏହା ଏକ ପ୍ରକାର ଲତା। ଏହା ଅନ୍ୟ ଗଛ ମାନଙ୍କର ଉପରେ ଜନ୍ମିଥାଏ। ଏହା ତିନି ପ୍ରକାର ଦେଖାଯାଏ। ଏହି ରାସନା ଗଛ ଯାବତୀୟ ପ୍ରକାର ବାତ ରୋଗର ମହୌଷଧି ଅଟେ। ଏହି ରାସନା ଗଛ ଶିରବାତ, ଅଣ୍ଟାବାତ, ସର୍ବାଙ୍ଗ ବାତ, ମେଣ୍ଢା ମୁଣ୍ଡିଆ ବାତ, ଜଲାପୋଡ଼ା ବାତ, ଘୋଳବିନ୍ଧା ବାତ 80 ପ୍ରକାର ବାତରେ ଭଲ କରେ। ଏହା ମହୁଲ ଗଛ ମାନଙ୍କରେ ଦେଖାଯାଏ। ରାସନାକୁ ଜଲରେ ବାଟି ଲହୁଣୀ ସହିତରେ ମିଶାଇ ଦିନରେ 4 ଥର ଲଗାଇଲେ ମେଣ୍ଢା ମୁଣ୍ଡିଆ ବାତ, ଅଣ୍ଟା ବାତ, ଗଣ୍ଠି ବାତ ଆରୋଗ୍ୟ ହୁଏ। ଏହା ବିଶେଷ ପରିମାଣରେ ଓଡ଼ିଶାରେ ଅନ୍ୟାନ୍ୟ ଗଛମାନଙ୍କରେ ଲତା ଆକାରରେ ଥାଏ। ଏହାକୁ ରାସନା ବୋଲି ଓଡ଼ିଶାରେ କୁହାଯାଏ, କିନ୍ତୁ ଏଟା ରାସନା ମହୁଲ ଗଛ ମାନଙ୍କରେ ଲଟକିଥାଏ। ଏହି ରାସନାକୁ ଚିହ୍ନିବା ପାଇଁ କିମ୍ବା ନ ଚିହ୍ନିବା ଲୋକ ଯୋଗାଯୋଗ କରିବା ପାଇଁ ମୁଁ ଟିକୁରଣା ମୋର ନମ୍ବର 7894715744କୁ ଯୋଗାଯୋଗ କରି ବୁଝିପାରିବେ।